ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶିବଶମ୍ଭୁ ଲର୍ଣ୍ଣିଂ କ୍ରିଏସନ୍କୁ। ଆଜି ମୁଁ ଏ ବ୍ଲଗ୍ରେ ଛାଡ଼ିବା ପାଇଁ ଯାଉଛି ପ୍ରଥମ ଶ୍ରେଣୀ ପାଠ 8 ସାହିତ୍ୟର ବିଲୁଆର ପଇଡ଼ପିଆ। ପ୍ରଥମେ ମୁଁ ବିଷୟଟି ପଢ଼ି ଦେଉଛି, ନେକ୍ସଟ ବ୍ଲଗ୍ରେ ତାର କ୍ୱେଶ୍ଚନ୍ ଆନ୍ସର୍ ଆଣିବି। ଦେଖନ୍ତୁ, ଉଦୁ ଉଦିଆ ଖରାବେଳେ ବିଲୁଆଟି ବଣରେ ବୁଲୁଥିଲା। ତାକୁ ଭାରି ଶୋଷ ଲାଗୁଥିଲା। ସେ କ'ଣ ନା ସରି ସେ ବଣ ଭିତରେ କେଉଁଠି ଟୋପାଏ ବି ପାଣି ପାଇଲା ନାହିଁ। ପାଣି ଖୋଜୁ ଖୋଜୁ ସେ ପାଖ ଗାଁ ଭିତରକୁ ପଶିଗଲା। ସେଠାରେ ବଡ଼ ନଡ଼ିଆ ଗଛଟେ ଥିଲା। ସେଥିରେ ବହୁତ ପଇଡ଼ ଦେଖିଲା। ଗଛ ଉପରେ ହନୁ ମାଙ୍କଡ଼ଟିଏ ପଇଡ଼କୁ ଜଗି ରହିଥିଲା। ହନୁକୁ ବିଲୁଆ ଆଗରୁ ଜଣେ ସେ ବଡ଼ ହନୁଆକୁ ବିଲୁଆ ଆଗରୁ ଜାଣେ ଯେ ସେ ବଡ଼ ଲୋଭୀ, ମାଗିଲେ କିଛି ଦେବନି, ଓଲଟି ରାଗରେ ଗରଗର ହେବ। ହନୁଠାରୁ ପଇଡ଼ ପାଣି ପିଇବାକୁ ବିଲୁଆ ଉପାୟଟି ବାହାର କଲା। ସେ କହିଲା, "ହନୁ ଭାଇ, ତୁମ ଗଛର ପଇଡ଼ ପାଣି ମିଠା ତ?" ହନୁ ରାଗିଯାଇ କହିଲା, "ଆଉ କ'ଣ ଖଟା ବୋଲି ଭାବୁଛୁ?" ବିଲୁଆ ନରମ ଗଳାରେ କହିଲା, "ମୁଁ କହୁନି ମ, ବଣରେ ସଭିଏଁ ତୁମ ଗଛର ପଇଡ଼ ପାଣିକୁ ଲୁଣିଆ ବୋଲି କହୁଛନ୍ତି।" ଏହା ଶୁଣି ହନୁ ଆଉ ଟିକେ ରାଗିଗଲା। କହିଲା, "ମିଛ, ମିଛ, ମିଛ। ମୋ କଥା ଯଦି ବିଶ୍ୱାସ ହେଉନି, ତାହେଲେ ନିଜେ ପିଇକରି ଦେଖ।" ଏହା କହି ହନୁ ରାଗରେ ଦୁଇ ଚାରିଟା ପଇଡ଼ ଛିଣ୍ଡାଇ ତଳକୁ ପକାଇଦେଲା। ପଇଡ଼ ଗୁଡ଼ିକ ଟାଣୁଆ ମାଟିରେ ପଡ଼ି ଫାଟିଗଲା। ତା ଦେହରୁ ପାଣି ବାହାରିଲା। ଚଟାପଟ ସେ ପଇଡ଼ ପାଣି ପିଇଲା। ବିଲୁଆର ଶୋଷ ଦୂର ହୋଇଗଲା। ଏଥର ସେ କହିଲା, "ତୁମେ ସତ କହୁଥିଲ ହନୁ ଭାଇ। ତୁମ ଗଛର ପଇଡ଼ ପାଣି ଭାରି ମିଠା।" ବିଲୁଆ ଠୋ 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 ହୋଇ ହସିଲା। ତାପରେ ନେକ୍ସଟ ନେକ୍ସଟ ବ୍ଲଗ୍ରେ ମୁଁ ତାର କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଛାଡ଼ିଦେବି। ଯଦି ଆପଣମାନଙ୍କୁ ମୋର ଏ ଚ୍ୟାନେଲଟି ଭଲ ଲାଗୁଛି, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।